ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଆଉ ଗୋଟିଏ ଗପ ଶୁଣିବା, ବିଲେଇର ପିଠାକଳି। ଗୋଟିଏ ଗାଁରେ ଦୁଇଟି ବିଲେଇ ରହୁଥିଲେ, ଗୋଟିଏ କାଳି ବିଲେଇ ଆଉ ଗୋଟିଏ ଶଙ୍ଖି ବିଲେଇ। ସେ ଦୁହେଁ ଭାରି ସାଙ୍ଗ। ଦୁହେଁ ଯୁଆଡ଼େ ଯାଆନ୍ତି ସାଙ୍ଗ ହୋଇ ଯାଆନ୍ତି, ଯାହା ବି ପାଆନ୍ତି ସାଙ୍ଗ ହୋଇ ଖାଆନ୍ତି। ଦିନେ ଗାଁରେ ବୁଲୁଥିଲେ, ବାଟରେ ଗୋଟିଏ ପିଠା ପାଇଲେ। ଏବେ ଦୁହେଁ ପିଠାଟାକୁ ଦୁହେଁ ବାଣ୍ଟି ଖାଇବେ, କିନ୍ତୁ ଯିଏ ବାଣ୍ଟିବ ସିଏ କାଳେ ଅଧିକା ଖାଇବ, ସେଥିପାଇଁ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଗଲା। ଆମ୍ବ ଗଛରେ ଥାଇ ହନୁମାଙ୍କଡ଼ ଏ ଦୃଶ୍ୟ ଦେଖୁଥିଲା। ତଳକୁ ଓହ୍ଲାଇ ଆସି ଦୁହିଁଙ୍କୁ ବୁଝାଇଲା, କଳି କରନା, ଏଇ ଦେଖ ମୁଁ ନିକିତି ଆଣିଛି, ଦୁଇ ଜଣଙ୍କୁ ସମାନ କରି ବାଣ୍ଟିଦେବି। ମାଙ୍କଡ଼ କଥାରେ ବିରାଡ଼ି ଦୁଇଟି ରାଜି ହୋଇଗଲେ। ମାଙ୍କଡ଼ ପିଠାକୁ ଦୁଇ ଖଣ୍ଡ କରି ନିକିତିରେ ପକାଇଲା। ଯେଉଁ ପାଖ ଅଧିକ ହେଲା ସେଥିରୁ ପୁଳାଏ ଲେଖାଏଁ ଖାଇଦେଲା। ଏପରି ଖାଉ ଖାଉ ସବୁତକ ପିଠା ସରିଗଲା। ବିରାଡ଼ି ଦୁହେଁ ମୁହଁ ଚୁହାଁଚୁହିଁ ହୋଇ ବସିଥାନ୍ତି। ପିଠା ସରିଯିବାରୁ ମାଙ୍କଡ଼ ସିଧା ଗଛ ଉପରକୁ ଉଠି ଚାଲିଗଲା। ଏହାପରେ ବିଲେଇ ଦୁଇଟି କିଛି ନ ଖାଇ ମୁହଁ ଶୁଖା ଶୁଖେଇ ବସି ରହିଲେ। ଏହି ଗପରୁ ଆମେ ଜାଣିଲେ, କେବେ ଆମେ କୌଣସି କଥା ଲାଗି ନିଜ ନିଜ ଭିତରେ ଝଗଡ଼ା କରିବା ନାହିଁ। ଦୁଇ ଜଣଙ୍କର ଝଗଡ଼ା ହେଲେ ତୃତୀୟ ଜଣଙ୍କର ଲାଭ ହୁଏ।